ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ଟଙ୍କଧର ବିଜେପିର ଝାରସୁଗୁଡ଼ା ଯୋଦ୍ଧା ଟଙ୍କଧର ତ୍ରିପାଠୀଙ୍କ ନାଁରେ ବାଜିଲା ମୋହର। ମାଟି ଘର ରହୁଛନ୍, ମାଟି ଘରେ ଖପରା ଘରେ ରହୁଛନ୍, ତାଙ୍କେ ଆସ୍ତା ଘର ବି ମିଲବାର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଜଣେ ଶୃଙ୍ଖଳିତ ସମର୍ପିତ କାର୍ଯ୍ୟକର୍ତ୍ତା, କୁଶଳ ରଣନୀତିଜ୍ଞ, ଉତ୍ତମ ପ୍ରବନ୍ଧକ, ଉତ୍କୃଷ୍ଟ ସଂଗଠନକର୍ତ୍ତା, ନୂଆ କୌଶଳ ଏବଂ ନବ ବିଚାରର ଅଦ୍ୱିତୀୟ ବ୍ୟକ୍ତିତ୍ୱ ଭାବରେ ରହିଛି ସ୍ୱତନ୍ତ୍ର ପରିଚୟ। ଯୁବ ବୟସରୁ ହିଁ ନିଜର କୁଶଳ ସାଂଗଠନିକ କ୍ଷମତା ତଥା ଦେଶ ସେବାର ଭାବନାରେ ପ୍ରେରିତ ହୋଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇଥିଲେ। ବିଦ୍ୟାର୍ଥୀ ପରିଷଦର ସକ୍ରିୟ ସଦସ୍ୟ ଭାବେ ସେ ଓଡ଼ିଶାର ମରୁଡ଼ି ଓ ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକଙ୍କ ସାହାଯ୍ୟ କରିଥିଲେ। ତାଙ୍କର ଏହି ପ୍ରତିଭାକୁ ଚିହ୍ନି ବିଜେପି ତାଙ୍କୁ ସଂଗଠନର କାର୍ଯ୍ୟଭାର ଦେଇଥିଲା। ପରେ ସେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦକ ତଥା ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ନିର୍ବାହ କରିଥିଲେ। ବର୍ତ୍ତମାନ ସେ ବିଜେପିର ରାଜ୍ୟ ସମ୍ପାଦକ ଭାବେ ସକ୍ରିୟତାର ସହ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ରାଜ୍ୟର ଉଜ୍ଜୁଡ଼ା ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବାରମ୍ବାର ଆନ୍ଦୋଳନ କରିଛନ୍ତି ଟଙ୍କଧର। ଯୁବବର୍ଗଙ୍କ ନିଯୁକ୍ତି ପାଇଁ ଲଗାତାର ହଡ଼ତାଳ ବିକ୍ଷୋଭ ଜାରି ରଖିଛନ୍ତି। କୋଭିଡ-19 ସମୟରେ ମାସ୍କ ବିତରଣ ସହ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ, ଅକ୍ସିଜେନ୍ ସିଲିଣ୍ଡର ତଥା ଔଷଧ ପ୍ରଦାନ କରି ରାଜ୍ୟବାସୀଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ରାଜ୍ୟରେ CAA ଜନଜାଗରଣ ସୃଷ୍ଟି କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।